तबे श्रीमंदिर रे जगन्नाथ दर्शन करी फेरिछंती केन्द्र शिक्षामंत्री धर्मेन्द्र प्रधान। से परी आज जदि देखिबा एक गुरुत्वपूर्ण दिन रही कारण राष्ट्रीय वेद विद्या प्रतिष्ठान एवं हिंदू अध्ययन केन्द्र लोकार्पण करिबे। आपण माने वर्तमान सीधासळख दृश्य देखि पारुछंती संस्कृत विद्यालय सदासी परिसर रे से राष्ट्रीय वेद विद्यालय एवं हिंदू अध्ययन केन्द्र लोकार्पण करिबे। वर्तमान आपण माने सीधासळख दृश्य देखि पारुछंती केन्द्र शिक्षामंत्री धर्मेन्द्र प्रधान वर्तमान सेठारे पहुंची सारिछंती। आधुनिक कौशल माध्यम रे एही धर्मीय शिक्षा एक नुआ अध्याय सृष्टि करिबे बोली केन्द्रमंत्री आशा रखिछंती। उज्जैन स्थित महर्षि सांदीपनी राष्ट्रीय वेद विद्या प्रतिष्ठान मुख्य कैंपस व्यतीत बाहर पांचटी नुआ राष्ट्रीय आदर्श वेद विद्यालय योजना करा जायछि। ए योजना अंतर्गत पूर्वरे पूरी केंद्रीय संस्कृत विश्वविद्यालय श्री सदाशिव कैंपस रे सारा देश रे द्वितीय राष्ट्रीय आदर्श वेद विद्यालय शुभारंभ करिबे। आ किछि समय परे केंद्र शिक्षा मंत्री आगामी दिन में अन्य तीनोटी धाम समेत उत्तर पूर्व राज्य में गोटे लेखाएं राष्ट्रीय आदर्श वेद विद्यालय प्रतिष्ठा करा। सेगुड़िक रही उत्तराखंड बद्रीनाथ, कर्णाटक श्रृंगेरी, गुजरात द्वारिका एवं आसाम गौहाटी में एभली अनुष्ठान प्रतिष्ठा करने भारत सरकार स्वीकृति प्रदान कर सारी। सेपरी केन्द्रीय संस्कृत विश्वविद्यालय श्री सदाशिव परिसर पुरी में हिंदू अध्ययन केन्द्र उद्घाटन हो। आपण माने सीधासळख दृश्य देखि पारुछंती वर्तमान केन्द्र शिक्षामंत्री सेठारे पहुँचि सारिछंती। प्राथमिक भावे केन्द्रीय विश्वविद्यालय परिसर रे 40 सीट पर पिला माने आवेदन करिपारिबे, परे एही संख्या वृद्धि कराजिबो। पुरी सदाशिव कैंपस परिसर रे आपण माने सीधासळख दृश्य देखि पारुछंती केन्द्र शिक्षामंत्री धर्मेन्द्र प्रधान वर्तमान सेठारे पहुँचि सारिछंती। आउ किछि समय अपेक्षा द्वितीय राष्ट्रीय आदर्श वेद विद्यालय शुभारंभ करेंगे केन्द्र शिक्षामंत्री। आगामी दिन में अन्य तीनोटी धाम समेत उत्तर पूर्व राज्य में गोटे लेखाएं राष्ट्रीय आदर्श वेद विद्यालय प्रतिष्ठा करा जिबो। उज्जैन स्थित महर्षि सांदीपनी राष्ट्रीय वेद विद्या प्रतिष्ठान मुख्य कैंपस व्यतीत बाहर पांचटी नुआ राष्ट्रीय आदर्श वेद विद्यालय योजना करा जायछि। ए योजना अंतर्गत पूर्वरे पुरी केंद्रीय संस्कृत विश्वविद्यालय श्री सदाशिव कैंपस रे सारा देश रे द्वितीय राष्ट्रीय आदर्श वेद विद्यालय शुभारंभ करेंगे केन्द्र शिक्षामंत्री। आउ किछि समय अपेक्षा रही वर्तमान आपण माने सीधासळख दृश्य देखुछंती पुरी सदाशिव कैंपस परिसर। जमीक पूर्व आम रिपोर्टर सूचना देते जे ए कार्यर आरंभ वेद पाठ हो से नहीं प्रस्तुति करा जाइतला। वर्तमान शिक्षामंत्री केन्द्र शिक्षामंत्री सेठारे पहुँची सारी आपण माने सीधासळख दृश्य देखते हैं पुरी सदाशिव कैंपस। अधिक आलोचना आम सहित आम पुरी प्रतिनिधि आलोक आशोष रही। आलोक आशोष आउ किसी समय अपेक्षा शिक्षामंत्री भाव जब धर्मेन्द्र प्रधान दायित्व नहीं शिक्षा जगत रोटे वैप्लविक परिवर्तन आसी कहले अत्युक्ति हेने आपत देखु आज जो भाई भाव में राष्ट्रीय आदर्श वेद विद्यालय को लोकार्पण कर उद्घाटन करा सहित हिंदू अध्ययन को उद्घाटन मोटामोटी भाव निश्चित यह सबुरी महल खुशी प्रकट पाई और विशेषकर जो उज्जैन स्थित जो रही महर्षि संदीपनी आदर्श वेद विद्यालय रही तार गोटे शाखा यठार लोकार्पण करा जीवो एवं वर्ष पांचटी जगार यार स्थापना करा जीवो। तो मोटामोटी भाव में वेद शिक्षार्थी मान ये गोटे खुशी खबर कारण जो मैंने वेद शिक्षा करमर वैदिक आध्यात्मिक भौतिक शिक्षा हो पार गोटे बड़ कथा हूँ कमलाकार पूरा अत्याधुनिक प्रणाली अर्थात कंप्यूटर जोगे समस्त को शिक्षादान कर ये हूँ निश्चित गोटे खुशी खबर कारण आजिकल जुग में कंप्यूटर चाहिदा जेहेतु रही निहत भाव में कंप्यूटर मध्यम सबकि शिखा जा दृश्य आप देखुन जिते बड़े केन्द्र शिक्षामंत्री धर्मेन्द्र प्रधान प्रथम श्रीमंदिर जाते महाप्रभु आशीष नहीं महाप्रभु मंगल आरती दर्शन कर भावविहल हो जाते आज जेहेतु गोटे गुरुत्वपूर्ण दिन रोचे आज दिन निश्चित समस्त नजर रही है कारण आज दिन में जो वेदर जो पे पाठ पढ़े वेदर जो वैदिक शिक्षा लाभ करेंगे निश्चित यह नहीं से जीवन शैली से निश्चित कहीपर उज्जवल भविष्य गठन करेंगे। सबुठ गुरुत्वपूर्ण कथ हूँ आपठार जो मैंने वेद शिक्षा लाभ करेंगे सेमपाई निःशुल्क शिक्षादान ये हूँ सबुठ ऐतिहासिक पदक्षेप कमलाकांत निःशुल्क शिक्षादान सहित
ସେମାନଙ୍କର ରହିବା ବ୍ୟବସ୍ଥା, ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥାର ମଧ୍ୟ କରାଯାଇଛି ଏବଂ ବେଦ ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ିବେ ନିଶ୍ଚିତ ଭାବରେ ସେମାନଙ୍କର ଅନେକ ବିକାଶ ହୋଇପାରିବ ଏବଂ ସେମାନେ ବେଦ ବିଦ୍ୟାଳୟ ପାଠ ପଢ଼ିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ପାଠ ପଢ଼ିପାରିବେ, ଯେମିତିକି ଓକିଲାତି କରିପାରିବେ, ଯେମିତି କୃଷି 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 ଉପରେ ମଧ୍ୟ ସେମାନେ ଜ୍ଞାନ ଲାଭ କରିପାରିବେ, ଇଞ୍ଜିନିୟରିଂ କରିପାରିବେ, ସମସ୍ତ ବୈଷୟିକ ଜ୍ଞାନକୌଶଳ ଏଠାରେ ହିଁ ଉପଲବ୍ଧ ହେବ। ତ ମୋଟାମୋଟି ଭାବରେ ଏହି ଦୃଶ୍ୟ ଦେଖୁଛନ୍ତି, ଯେଉଁ ହୋମ ଯଜ୍ଞ ଚାଲିଛି ସଦାଶିବ ପରିସରରେ ଆମେ ଅଛୁ, ତାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଅଛନ୍ତି, ଯେତେବେଳେ ପ୍ରଥମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିଲେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସେମାନଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ନିଶ୍ଚିତ ଏଇ ଯେଉଁ ହୋମ ଚାଲିଛି ହୋମରେ ମଧ୍ୟ ପୂର୍ଣ୍ଣାହୁତି ଦେବେ ଏବଂ ନିଶ୍ଚିତ ଏହାପରେ ଯେଉଁ ଗୋଟେ ଟାଉନ୍ ହଲ୍ରେ ଗୋଟେ ମିଟିଂ ରହିଛି ସେ ମିଟିଂରେ ଯୋଗଦାନ ଦେବେ ଏବଂ ତାହାପରେ ପୁରୀ ବଡ଼ଦାଣ୍ଡରେ ଯେଉଁ ବେଦ ବିଦ୍ୟାଳୟ ହେବାକୁ ଯେଉଁ ପ୍ରସ୍ତାବିତ ଜାଗାଟି ରହିଛି ବା ପ୍ରସ୍ତାବିତ କୋଠାଟି ଚିହ୍ନଟ କରାଯାଇଛି ସେଠାକୁ ମଧ୍ୟ ଯିବାର କାର୍ଯ୍ୟସୂଚୀ ବା ସିଡ୍ୟୁଲ୍ ରହିଛି। ନିଶ୍ଚିତ ଆପଣ ଦେଖୁଛନ୍ତି ନିହାତି ଭାବରେ ଇଏ ଗୋଟେ ଖୁସିର ଖବର, କାରଣ ଯେବେଠାରୁ ଦାୟିତ୍ୱ ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ଅନେକ ବୈପ୍ଳବିକ ପରିବର୍ତ୍ତନ ଶିକ୍ଷା ଜଗତରେ ଆସିଛି ଏବଂ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ବୋଲି ଆମେ କମଳାକାନ୍ତ କହିପାରିବା, କାହିଁକି ନା ବେଦ ସହ ଜଡ଼ିତ, ସାରା ବିଶ୍ୱ ବେଦ ସହିତ ଜଡ଼ିତ। ଆପଣ ଦେଖନ୍ତୁ ଯେଉଁ ପିଲାମାନେ ବେଦ ବିଦ୍ୟାଳୟରେ ବା ଆଦର୍ଶ ବେଦ ବିଦ୍ୟାଳୟ ଯାହାକି ଏଠାରେ ଉଦ୍ଘାଟନ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ହେବ, ସେଠାରେ ଯେଉଁ ପିଲାମାନେ ରହି ପାଠ ପଢ଼ିବେ ସେମାନେ ଶ୍ରୀମନ୍ଦିରର ନୀତିକାନ୍ତି ଉପରେ ଜାଣିପାରିବେ, ଶ୍ରୀମନ୍ଦିରର ମ୍ୟାନେଜମେଣ୍ଟ ଉପରେ ବି ଜାଣିପାରିବେ ଏବଂ ବୈଦିକ ଶିକ୍ଷା ମଧ୍ୟ ଲାଭ କରିପାରିବେ, ଯାହାଫଳରେ ପିଲାମାନଙ୍କର କ୍ୟାରିୟର ଗଠନକୁ ଇଏ ଗୋଟେ ବ୍ୟାପକ ମାତ୍ରାରେ ସହାୟକ ହେବ। ଏଠି ପୁରାପୁରି ଦୃଶ୍ୟ ଦେଖୁଛନ୍ତି, ଯେଉଁ କଥା ଆମେ ସୂଚନା ଦେଉଥିଲୁ ଯେଉଁ ମହର୍ଷି ସାନ୍ଦିପନି ଯେଉଁ ଆଦର୍ଶ ବେଦ ବିଦ୍ୟାଳୟ ରହିଛି, ଯେଉଁ କହିପାରିବା ଉଜ୍ଜୟିନୀଠାରେ ରହିଛି, ତା'ର ଏକ ଶାଖା ଏଠାରେ ସ୍ଥାପିତ କରାଯିବ ଯାହାକି ଆଦର୍ଶ ବେଦ ବିଦ୍ୟାଳୟ ନାମରେ ସ୍ଥାପିତ କରାଯିବ। ତ ମୋଟାମୋଟି ଭାବରେ ଭାରତରେ 5ଟି ଜାଗାରେ ଏହି ବେଦ ବିଦ୍ୟାଳୟ କରିବାକୁ ମଧ୍ୟ ଧାର୍ଯ୍ୟ ହୋଇଛି, ତା ମଧ୍ୟରୁ ପୁରୀରୁ ହିଁ ପ୍ରଥମେ ଆରମ୍ଭ ହେବ। ସମସ୍ତଙ୍କ ମନରେ ବେଶ୍ ଉତ୍ସାହର ପରିବେଶ, ସମସ୍ତଙ୍କ ମନରେ ବେଶ୍ ଖୁସି ଭରି ରହିଛି, ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜେ ପୁରୀ ଆସିଛନ୍ତି ଏବଂ ଏହିଠାରେ ହିଁ 2-2 କାର୍ଯ୍ୟକ୍ରମର ଲୋକାର୍ପଣ କରିବେ, ଶୁଭ ଉଦ୍ଘାଟନ କରିବେ, ସେଥିପାଇଁ ସମସ୍ତଙ୍କ ମନରେ ବହୁତ ସାରା ଖୁସି ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆପଣ କିଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପୂର୍ଣ୍ଣାହୁତି ଦେବେ ଏବଂ ସମସ୍ତଙ୍କ ମନରେ ବେଶ୍ ଉତ୍ସାହର ମାହୋଲ ଖେଳି ଯାଇଛି। ବିଶେଷ କରି ବେଦ ଶିଖିବା ଦ୍ୱାରା, ବେଦରୁ ଯେହେତୁ କମଳାକାନ୍ତ ସବୁକିଛି ଆରମ୍ଭ ହୋଇଥାଏ, ତ ଆଧ୍ୟାତ୍ମିକ ଚେତନା ହେଉ, ଭୌତିକ ଚେତନା ହେଉ, ବୈଦିକ ଚେତନା ହେଉ, ସବୁକିଛି ବେଦରୁ ହିଁ ଆରମ୍ଭ ହୋଇଥାଏ। ତ ଏହି ପରିପ୍ରେକ୍ଷୀରେ ବେଦ ବିଦ୍ୟାଳୟ ଯେଉଁ ସ୍ଥାପନ କରାଯିବ, ଆଦର୍ଶ ବେଦ ବିଦ୍ୟାଳୟ, ଏଠାରେ ରହିକି ବିଦ୍ୟାର୍ଥୀମାନେ ତମାମ ସବୁକିଛି ଉପଲବ୍ଧ ମଧ୍ୟ କରିପାରିବେ। ପୁରାପୁରି ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କ ଏଠାରେ ଅପେକ୍ଷା କରିଛନ୍ତି, ସମସ୍ତ ବିଦ୍ୟାର୍ଥୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ନିହାତି ଭାବରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସଦାଶିବ ପରିସରରେ ବା ସଦାଶିବ କ୍ୟାମ୍ପସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଯଜ୍ଞରେ ବସିଛନ୍ତି ଏବଂ କିଛି ସମୟ ପରେ ମଧ୍ୟ ପୂର୍ଣ୍ଣାହୁତି ଦେବେ। ଇଏ ହେଉଛି ତା'ର ସିଧାସଳଖ ଦୃଶ୍ୟ ମଧ୍ୟ ଆମେ କହିପାରିବା, କିଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କର ଯେଉଁ ଉତ୍କଣ୍ଠା ରହିଥିଲା, ସମସ୍ତଙ୍କର ଯେଉଁ ଇଚ୍ଛା ରହିଥିଲା, ଦେଖିବା ଆଜି ବି ବିଜ୍ଞାନ ଯୁଗରେ ବେଦର ସେତିକି ଗୁରୁତ୍ୱ ରହିଛି, କାରଣ ସବୁ କିଛିର ଆରମ୍ଭ ବେଦରେ ହିଁ ହୋଇଛି ଏବଂ ବେଦରେ ହିଁ ସବୁକିଛି, ଯଦି କହିବା ସବୁକିଛିର ଗୁରୁତ୍ୱ ମଧ୍ୟ ରହିଛି। ସେଇଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଦ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଏହା ଆଧୁନିକ, ଯଦି ଦେଖିବା ଆଧୁନିକ ଶିକ୍ଷା ସହିତ ମଧ୍ୟ ତାଳ ଦେଇକି ଆଗକୁ ବଢ଼ିବା ପାଇଁ ମଧ୍ୟ ଏଥିରେ ପ୍ରାବଧାନ ରହିଛି। ଏବଂ ପୁରୀରେ ଯେହେତୁ ଏହା ଆଉ କିଛି ସମୟ ପରେ ଲୋକାର୍ପଣ ହେବ, ପୁରୀବାସୀ ମଧ୍ୟ ବେଶ୍ ଖୁସି ଥିବେ, ଓଡ଼ିଶାବାସୀ ତ ନିହାତି ଭାବରେ ହେଉଛନ୍ତି। ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ ଏହା ଉପରେ ସମସ୍ତଙ୍କ ନଜର ରହିଥିଲା, କାରଣ ଆପଣ ଜାଣିଛନ୍ତି ଯେଉଁମାନେ ଜେନେରାଲ ବେଦ ବିଦ୍ୟାର୍ଥୀମାନେ ହୁଅନ୍ତି, ବେଦ ପାଠ କରନ୍ତି, ସେମାନେ କେବଳ ପୂଜା ଅର୍ଚ୍ଚନାରେ ଲିପ୍ତ ହୋଇକି ରହିଥାନ୍ତି, କିନ୍ତୁ ସେମାନଙ୍କୁ କିଭଳି ଭାବେ ପୂଜା ଅର୍ଚ୍ଚନାରୁ ବାଦ୍ ଦିଆଯିବ, ବାଦ୍ ଦିଆଯାଇକରି, ପୂଜା ଅର୍ଚ୍ଚନା ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ହେଉ କିମ୍ବା ଆଧ୍ୟାତ୍ମିକ ଚେତନା ସେମାନେ ଲାଭ କରିବେ, କିନ୍ତୁ ବେସିକାଲି ଆମେ ଜାଣିଛେ ଯେଉଁମାନେ ବେଦ ବିଦ୍ୟାର୍ଥୀମାନେ ସେମାନେ ପୂଜା ଅର୍ଚ୍ଚନା ଉପରେ ବିଶେଷ କରି ଗୁରୁତ୍ୱ ଦେଇଥାନ୍ତି, ସେଠାରୁ ସେମାନଙ୍କୁ ବାହାର କରି ଅତ୍ୟାଧୁନିକ ଜ୍ଞାନକୌଶଳ ଦିଆଯିବ, ଯେମିତି ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି, ଯିଏ ଜାଣିବ ଇଞ୍ଜିନିୟର ହୋଇପାରିବ, ଯିଏ ଜାଣିବ ଓକିଲାତିରେ ମଧ୍ୟ କ୍ୟାରିୟର ଗଠନ କରିପାରିବେ, କୃଷି ଉପରେ ମଧ୍ୟ କ୍ୟାରିୟର ଗଠନ କରିପାରିବ, ଏ ତମାମ ବିଷୟବସ୍ତୁ ଉପରେ କ୍ୟାରିୟର ଗଠନ କରିପାରିବେ। ନିଶ୍ଚିତ ଏହି ମୁହୂର୍ତ୍ତକୁ କମଳାକାନ୍ତ ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା, ସମସ୍ତଙ୍କର ଅପେକ୍ଷାର ପ୍ରାୟ ଅନ୍ତ ଘଟିଛି ଏବଂ ନିଜେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହୋମରେ ବସିଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ରହିଛି, ଯେହେତୁ ବେଦରୁ ସବୁକିଛି ଆରମ୍ଭ ହୋଇଥାଏ ଏବଂ ଏହାର କିଭଳି ପ୍ରଚାର ପ୍ରସାର ହୋଇପାରିବ, ଏହା ଗୋଟେ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ହୋଇପାରିବ କମଳାକାନ୍ତ, ଏହା ଉପରେ ଗୋଟେ ବିଶେଷ ଧ୍ୟାନ ଦିଆଯାଉଛି ଏବଂ ପୁରୀଠାରୁ ହିଁ ଯେହେତୁ ଆଦର୍ଶ ବେଦ ବିଦ୍ୟାଳୟର ଶୁଭ
शुभ उद्घाटन हम एवं हिंदू अध्ययन शुभ उद्घाटन हम से व्यापक मात्रा सबकि प्रस्तुति कार्य बर्तमान शेष पर्यायर पहुंची और जो हिंदू अध्ययन कमला क्या आप जानते हिंदू हिंदू लोक मान जीवनशैली किभ हिंदूर आईन कौन रिंदू बहर आईन कौन रम दिग्वर विस्तृत भाव में विद्यार्थी मैंने प्रशिक्षण एठार ने विद्यार्थी मैंने निहाती भाव में यठार पाठ पढ़े और पाठ पढ़ी सारे से क्यारिययर अपर्चुनिटी सुजोग दि तो मोटामोटी भाव में केन्द्र शिक्षामंत्री धर्मेन्द्र प्रधान जब शिक्षा विभाग दायित्व नहीं केवल जो शिक्षा उपर गुरुत्व कमलाकांत नुह दक्षता विकास।